ଚାଲନ୍ତୁ, ଆଜି ବନେଇବା ଅଣ୍ଡା ଏଗ୍ କରି। ଆଉ ଏଗ୍ କରି ପାଇଁ ମୁଁ କ'ଣ ସବୁ ନେଇଛି ଦେଖନ୍ତୁ। ପ୍ରଥମେ ପାଣି ଦେଇକି ମୁଁ ଅଣ୍ଡାକୁ ଭଲ ଭାବରେ ଛାଡ଼ିଦେଲି। ଧୀରେ ଧୀରେ ପକାଇବା, ଅଣ୍ଡା ଫାଟି ନଯାଉ। ତାପରେ ଦେଇଥିଲି ମୁଁ ଅଦା, ରସୁଣ, ଟମାଟର କିଛି ପେଷ୍ଟ ବନେଇଥିଲି। ପ୍ରଥମେ ଅଣ୍ଡା ସିଝିଗଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଲେ। ତାପରେ ଅଣ୍ଡାକୁ ତେଲ ସହିତ ଆମେ ଦେଇକି ଭାଜିଦେଲେ ଭଲ ହେବ ଲାଲ ହେବା ପାଇଁ। ଲାଲ ହେଇ ଭାଜି ନେଇ ସାରିଲା ପରେ ତାପରେ ଆମେ କଟା ପିଆଜ ରଖିଥିବା, ସେଠୁ ପିଆଜକୁ ଦେଇକି ଭଲ ଭାବରେ ଆମେ ଭାଜି ନେବା। ପିଆଜ ଲାଲ ହେଲା ପରେ ତାପରେ ଆମେ ଯେଉଁ ପେଷ୍ଟ ରଖିଥିଲେ, ମସଲା ପେଷ୍ଟ, ତାକୁ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରି କଷେଇ ନେବା। ତା ପେଷ୍ଟ ହେଇସାରିଲା ପରେ ଆମେ ଲଙ୍କା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଦେଇକି ଭଲ ଭାବରେ ମସଲାକୁ ଆମେ କଷେଇ ନେଲେ। କଷିଲା ତେଲ ଛାଡ଼ି ଆସିଲା ପରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ଆଉ ଟିକେ ଏପଟ ସେପଟ କରି ଭଲ ଭାବରେ କଷେଇ ନେବା, କାହିଁକିନା ମସଲାର ଯେଉଁ ସ୍ମେଲଟା ଚାଲିଗଲା ପରେ ଆମେ ଅଣ୍ଡା ଦେଇକି ଭଲରେ ତାକୁ କଷେଇ ନେବା। ଅଣ୍ଡା କଷି ହେଇସାରିଲା ପରେ ଆମେ ଆବଶ୍ୟକତାରେ ପାଣି ଦେବା। ତା ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିବା। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ଆମ ଅଣ୍ଡା ଏଗ୍ କରି।